ଘଟଗାଁ ବାଲିପୋଖରୀରେ କରୋନା ପରୀକ୍ଷା ବେଳେ କନେଷ୍ଟବଳଙ୍କ ଗଣ୍ଡଗୋଳ, ଡାକ୍ତରଖାନା ତରଫରୁ ଥାନାରେ ତଲା। ନମସ୍କାର, ଜୟ ମାତାରାଣୀ, କେଡ଼ି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତର ହାତୀନୁଟା ଗ୍ରାମରେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ସ୍ୱାବ ପରୀକ୍ଷା ଶିବିର ଚାଲୁଥିବା ବେଳେ ଜଣେ ଯୁବକ ଓ ତାର ପାଞ୍ଚ ଜଣ ବନ୍ଧୁ ସେଠାରେ ଗଣ୍ଡଗୋଳ କରିବା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଖବର ପ୍ରକାଶ କି ଉକ୍ତ ଗ୍ରାମରେ ଖୁବ୍ ଶାନ୍ତିଶୃଙ୍ଖଳାରେ କରୋନା ପରୀକ୍ଷା ଚାଲୁଥିବା ବେଳେ ହାତୀନୁଟାର ଦୟାନିଧି ନାୟକଙ୍କ ପୁଅ ପ୍ରେମାନନ୍ଦ ନାୟକ ନିଜ ସାଙ୍ଗମାନଙ୍କ ସହ ପହଞ୍ଚି ନିଶାସକ୍ତ ଅବସ୍ଥାରେ ଗଣ୍ଡଗୋଳ କରିଥିଲେ। ସେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ମଧ୍ୟାହ୍ନ ଭୋଜନ କରିବାକୁ ଛାଡ଼ିନଥିଲେ। ଏହାସହ ସେହି ଗ୍ରାମରେ ହଜାରେ ଲୋକଙ୍କ ପାଇଁ ଡାକ୍ତରଖାନାର ସ୍ୱାବ ପରୀକ୍ଷା କିଟ୍ ନ ଆଣିଲେ ମେଡ଼ିକାଲ ଗାଡ଼ି ମଧ୍ୟ ଛଡ଼ାଯିବ ନାହିଁ ବୋଲି ଧମକ ଦେଇଥିଲେ। ସରକାରଙ୍କର ନିୟମ ଅନୁଯାୟୀ ଦୈନିକ ଯେତିକି ପରୀକ୍ଷା ହେବା କଥା ଆମେ ସେତିକି କରୁଛୁ ବୋଲି ବୁଝେଇବା ପରେ ମଧ୍ୟ ପ୍ରେମାନନ୍ଦ ନିଶାସକ୍ତ ଥିବାରୁ କିଛି ବୁଝିବାକୁ ନାରାଜ ଥିଲେ। ସୂଚନା ଅନୁଯାୟୀ ଉକ୍ତ ଯୁବକ ଜଣକ ଭଦ୍ରକ ଜିଲ୍ଲାରେ କନେଷ୍ଟବଳ ଅଛନ୍ତି ଓ ଛୁଟି ନେଇ ଗାଁକୁ ଆସିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅପରାହ୍ନରେ ଘଟଗାଁ ଥାନାକୁ ଖବର ଗଲା ପରେ ପୁଲିସ ଗାଡ଼ି ପହଞ୍ଚିଥିଲା ଓ ସ୍ୱାସ୍ଥ୍ୟ ବିଭାଗର ଗାଡ଼ିକୁ ସୁରକ୍ଷିତ ଭାବେ ପଠାଯାଇଥିଲା। ଏହାପରେ ବିଭାଗୀୟ କର୍ମଚାରୀଙ୍କ ଲିଖିତ ଅଭିଯୋଗ ଆଧାରରେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ତତ୍ତ୍ୱାବଧାରକ ଡାକ୍ତର ମୁକ୍ତିକାନ୍ତ ନାୟକ ଘଟଗାଁ ଥାନାରେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଅଧିନିୟମ 51-60 ଆଧାରରେ ଉକ୍ତ ଯୁବକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଏତଲା ଦେଇଥିବା ଜଣାଯାଏ। ଏହି କେସ୍ରେ 6 ମାସରୁ ବର୍ଷେ ଯାଏ ଜେଲ୍ ଦଣ୍ଡ ରହିଥିବା ବେଳେ ଚାକିରି ଯିବା ଭୟ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, କେଡ଼ି ନ୍ୟୁଜ୍, ଓଡ଼ିଆ।